Morning, welcome back to my another mini vlog. ବାଲ୍ଟିଟାରେ ବାଲ୍ଟିଏ ତେଲ ଲଗାଇ ମୁଁ ଏଠି ଫ୍ଲେକ୍ସ କରୁଛି, କେମିତି ଦେଖିପାରୁଥିବେ ତ। କଳିକଟା ଛାତ ଉପରେ ଶୁଖୁଥିବାର ଦେଖି ଚାରି ବାଲ୍ଟି ଲାଳ ଗଡ଼ି ମୁଁ ଚାଲିଗଲି ଏଠି ଗାଧେଇ ଯିବା ପାଇଁ। ଗାଧେଇ ସାରି ଆସିକି ଛାତ ଉପରକୁ ଭ୍ରମଣ କରିବାକୁ ଆସିଗଲି। I mean, ମୁଁ ସୁନ୍ଦର କେଶକୁ ଶୁଖେଇବା ପାଇଁ ଆସିଗଲି, କାରଣ ମୋ ଜୀବନର ବ୍ରାଇଟନେସ୍ ଆସୁ କି ନ ଆସୁ, କିନ୍ତୁ ସୂର୍ଯ୍ୟ ଦେବତାଙ୍କ ବ୍ରାଇଟନେସ୍ ଦେଖି ମୁଁ ତ ଏଠି ତରଳି ଯିବି। ସୂର୍ଯ୍ୟ ଦେବତାଙ୍କ ବ୍ରାଇଟନେସ୍ ଦେଖି ମୁଁ ଏଠି ବ୍ରଞ୍ଚ ପାଇଁ ଆସିଗଲି। ମାତାଙ୍କ ମୁଡ୍ ଅଛି ଭଲ ଅଛି ବୋଧେ, ସେଥିପାଇଁ ସେ ଏତେ ସାରା ବ୍ୟଞ୍ଜନ ବନେଇଛନ୍ତି। ଭଲ ବ୍ୟଞ୍ଜନ ଖାଦ୍ୟଟେ ତଣ୍ଟିରେ ଗଳିଲା ପରେ ମୁଁ ଏଠି କୁମ୍ଭକର୍ଣ୍ଣ ନିଦଟେ ଟିକେ ଶୋଇ ପଡ଼ିଲି। କୁମ୍ଭକର୍ଣ୍ଣ ନିଦରୁ ଉଠି ସାରିଲା ପରେ ସୁନା ପିଲା ଭଳି ମାତାଙ୍କ ଆଗରେ ପୁସ୍ତକ ଧରି ବସି ପଡ଼ିଲି ମୁଁ। ଏବେ ପଢ଼ିବା ପ୍ରକ୍ରିୟା ସାରି ମୁଁ ଏଠି ଶୟନ କାଳରେ ଚାଲିବାକୁ ଆସିଗଲି। ଚାଲୁଥିବା ସମୟରେ ଅଜଣା ଛୁଆଟି ମୋ ହାତ ଧରି ମୋ ତେଢ଼ା ରାସ୍ତାରେ ସିଧା ଚାଲିବାକୁ ଲାଗି ପଡ଼ିଲା। ଚାଲାବୁଲା ପ୍ରକ୍ରିୟା ସାରି ରାତ୍ରିର ଭୋଜନ କରି ମୁଁ ଏଠି ନାଇଟ୍ ସ୍କିନ୍ କେୟାର ରୁଟିନ୍ କରିବାକୁ ଆସିଗଲି। ଦେଖିପାରୁଥିବେ ସେଣ୍ଟେଲାର ସିରମଟିକୁ କେମିତି ଚିକ୍କଣ ଭାବରେ ଘଷି ଘଷି ନିଜ ମୁହଁରେ ମୁଁ କେମିତି ଆବଜର୍ବ କରୁଛି। କେୟାର ସାରି ମୁଁ ଏଠି ଚାଲିଗଲି ମାତାଙ୍କ ପାଖକୁ। ମାତାଙ୍କର ଜ୍ଞାନ ଶୁଣିବାକୁ ଲାଗିଗଲି, କାରଣ ମାତାଙ୍କର ଯଦି ଜ୍ଞାନ ନ ଶୁଣେ, ତାହେଲେ ସେ ମୋ ମୁଣ୍ଡ ଉପରୁ ଛାତଟି ମୋର ଛଡ଼େଇ ନେବେ। ଆଜି ପାଇଁ ସେତିକି, ଦେଖା ହବ ନେକ୍ସଟ ମିନି।